ଯେଉଁ ମହିଳାମାନଙ୍କ ବେକରେ 3ଟି ରେଖା ପଡ଼ିଥାଏ ସେମାନଙ୍କ ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ନାକର ଅଗ୍ରଭାଗ ଅଳ୍ପ ଲମ୍ବା ଥାଏ ସେମାନେ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରନ୍ତି। ଯେଉଁ ମହିଳାମାନଙ୍କ ମୁହଁ ଟିକେ ଚେପା ହୋଇଥାଏ ସେମାନେ ସ୍ୱାମୀଙ୍କ ପାଇଁ ବହୁତ ମଙ୍ଗଳକାରୀ ଅଟନ୍ତି। ଯେଉଁ ମହିଳାମାନଙ୍କ ଓଠ ମଝିରେ ରେଖା ଥାଏ ସେମାନେ ଅତ୍ୟୁନ୍ନ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଜିଭ ପତଳା ଲାଲ ଓ କୋମଳ ସେମାନଙ୍କୁ ଉତ୍ତମ ସ୍ୱାମୀ ମିଳିଥାଏ। ଯେଉଁ ମହିଳାମାନେ ହସିବା ବେଳେ ପାଟି ଅଳ୍ପ ଖୋଲା ଓ ଦାନ୍ତ ଦେଖାଯାଏ ନାହିଁ ସେମାନେ ସ୍ୱାମୀମାନଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। ଯେଉଁ ଲୋକଙ୍କ ମଥାରେ ଚନ୍ଦ୍ର ଚିହ୍ନ କିମ୍ବା ଧନୁର ଚିହ୍ନ ରହିଥାଏ ସେମାନେ ଜୀବନରେ ବହୁତ ସୌଭାଗ୍ୟଶାଳୀ ଏବଂ ଐଶ୍ୱର୍ଯ୍ୟବାନ ହୋଇଥାନ୍ତି। ଯେଉଁ ଲୋକଙ୍କ ଜାତକରେ ଚନ୍ଦ୍ର ରହିଥାନ୍ତି ସେମାନେ ଜୀବନରେ ଧନୀ ହୋଇଥାନ୍ତି। ଯେଉଁ ଲୋକଙ୍କ ନାକ ଶୁଆ ପରି ହୋଇଥାଏ ସେମାନେ ନିଶ୍ଚିତ ରୂପେ ଧନଧାନ୍ୟ ହୋଇଥାନ୍ତି କିମ୍ବା ଧନ ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକଙ୍କର ଅଧିକ ଥର ଆଖିପତା ପଡ଼ୁଥାଏ ସେମାନେ ବହୁତ କମ୍ ବିଶ୍ୱାସନୀୟ ହୋଇଥାନ୍ତି। ଯେଉଁ ଲୋକମାନେ କଥା ହେଉଥିବା ସମୟରେ ନିଜ ମୁହଁ ଲୁଚାଇଥାନ୍ତି ସେମାନେ ଅଧିକ ସମୟରେ ମିଛ କହିଥାନ୍ତି। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, କିଛି ଭଲ କଥା ଶିଖିବାକୁ ମିଳୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ଥରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।